ପ୍ୟାରେଡ୍ର ସୁଅ ଛୁଟିଲା ଦାମନଯୋଡ଼ିର ନେତାଜୀ ଷ୍ଟାଡିୟମ। କୋରାପୁଟ ଜିଲ୍ଲା ଦାମନଯୋଡ଼ିର ନାଲକୋ ସହର ଜିଲ୍ଲାର ଏକ ମୁଖ୍ୟ ସହର। ସେହି ଦାମନଯୋଡ଼ିର ସେକ୍ଟର 3ରେ ରହିଛି ନେତାଜୀ ଷ୍ଟାଡିୟମ। ଜିଲ୍ଲାର ଏକ ଉନ୍ନତ ଧରଣର ଷ୍ଟାଡିୟମରେ ଅନେକ କିଛି କାର୍ଯ୍ୟକ୍ରମ ଆୟୋଜନ କରାଯାଉଥିବା ବେଳେ ଏ ବର୍ଷ ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ଥିଲା ଅତ୍ୟନ୍ତ ନିଆରା। ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ଏଠାରେ ଏକ ଭିନ୍ନ ପରିବେଶ ସୃଷ୍ଟି କରି ସହରରେ ଚାଞ୍ଚଲ୍ୟ ସୃଷ୍ଟି କରିପାରିଛି। ସାଧାରଣତନ୍ତ୍ର ଦିବସକୁ ପାଳନ କରିବା ପାଇଁ ଏଠାରେ ଆୟୋଜନ ହୋଇଥିବା ଏକ ନିଆରା କାର୍ଯ୍ୟକ୍ରମ ସମସ୍ତଙ୍କୁ ଆକୃଷ୍ଟ କରିପାରିଛି। ଦେଶ ସ୍ୱାଧୀନତାର ସାଧାରଣତନ୍ତ୍ର ଦିବସକୁ ମହାସମାରୋହରେ ପାଳିତ କରାଯାଇଛି। ଜାତୀୟ ସଙ୍ଗୀତ ସହିତ ଦେଶର ଗର୍ବ ଜାତୀୟ ପତାକା ତ୍ରିରଙ୍ଗାକୁ ଉତ୍ତୋଳନ କରି ଯଥା ସମ୍ମାନ ସହିତ କାର୍ଯ୍ୟକ୍ରମ ହାତକୁ ନେଇଥିଲେ। ନେତାଜୀ ଷ୍ଟାଡିୟମରେ ଖେଳି ଯାଇଥିଲା ଲୋକଙ୍କ ଗହଳି। ଜନସମୁଦ୍ରର ଜୁଆର ଉଠିଲା ପରି ଷ୍ଟାଡିୟମ ଭିତରେ ଦେଖାଦେଇଥିଲା ନିଆରା ଦୃଶ୍ୟ। ଷ୍ଟାଡିୟମକୁ ଦେଖିଲେ ଜଣାପଡୁଥାଏ ସତେଅବା କେଉଁ କାରିଗର ଆସି ସ୍ୱର୍ଗର ଇନ୍ଦ୍ରମହଲ ସୃଷ୍ଟି କରିଛନ୍ତି। ସେକ୍ଟର 3ର ନେତାଜୀ ଷ୍ଟାଡିୟମର ମନଲୋଭା ସୁନ୍ଦର ପରିବେଶ ମଧ୍ୟରେ ନାଲକୋ ଦ୍ୱାରା ମହାସମାରୋହରେ ପାଳିତ ହୋଇଯାଇଛି ଦେଶର 76ତମ ସାଧାରଣତନ୍ତ୍ର ଦିବସ। ଏହି ପବିତ୍ର ଦିବସରେ ଖଣି ଓ ପରିଶୋଧନ ପ୍ରକଳ୍ପର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ନିରଞ୍ଜନ ସାମଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଖୁବ୍ ଉତ୍ସାହ ଉଦ୍ଦୀପନା ମଧ୍ୟରେ ନେତାଜୀ ଷ୍ଟାଡିୟମରେ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଥିବା ବେଳେ ଏହାର ମୁଖ୍ୟ ଆକର୍ଷଣ ସାଜିଥିଲା ପ୍ୟାରେଡ୍। ସାଧାରଣତନ୍ତ୍ର ଦିବସର ଏହି ପ୍ୟାରେଡ୍ କାର୍ଯ୍ୟକ୍ରମରେ 12ଟି ପ୍ୟାରେଡ୍ ଦଳ ପ୍ୟାରେଡ୍ କରିଥିଲେ। ତନ୍ମଧ୍ୟରୁ ଦାମନଯୋଡ଼ି ଶାଖା କେନ୍ଦ୍ରୀୟ ଶିଳ୍ପ ସୁରକ୍ଷା ବାହିନୀର 3ଟି, ଟାଉନସିପ୍ ସୁରକ୍ଷା ଦାୟିତ୍ୱରେ ଥିବା କରଣ ସିଂ ସୁରକ୍ଷା ଏଜେନ୍ସିର ଗୋଟିଏ, ଦାମନଯୋଡ଼ି ଦିଲ୍ଲୀ ପବ୍ଲିକ ସ୍କୁଲ 4ଟି ଏବଂ ଦାମନଯୋଡ଼ି ସରସ୍ୱତୀ ବିଦ୍ୟାମନ୍ଦିର 4ଟି ପ୍ୟାରେଡ୍ ଦଳ ଅଂଶଗ୍ରହଣ କରିଥିଲେ। କେନ୍ଦ୍ରୀୟ ଶିଳ୍ପ ସୁରକ୍ଷା ବାହିନୀର ଇନ୍ସପେକ୍ଟର ରଞ୍ଜନ କୁମାର ମହାରଣା ପ୍ୟାରେଡ୍ କମାଣ୍ଡର ଭାବରେ ଦାୟିତ୍ୱ ବହନ କରିଥିଲେ। ପ୍ୟାରେଡ୍ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥିଙ୍କ ସହିତ କେନ୍ଦ୍ରୀୟ ଶିଳ୍ପ ସୁରକ୍ଷା ବାହିନୀର ସିନିୟର କମାଣ୍ଡାଣ୍ଟ ସତ୍ୟଦେବ ଆର୍ଯ୍ୟ ଏକ ଖୋଲା ଗାଡ଼ିରେ ପ୍ୟାରେଡ୍ ପରିଦର୍ଶନ କରିଥିଲେ। 12ଟି ପ୍ୟାରେଡ୍ ମାର୍ଚ୍ଚ ପାଷ୍ଟ ଖୁବ୍ ଉଚ୍ଚକୋଟୀର ହୋଇଥିବା ବେଳେ ଦିଲ୍ଲୀ ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଜାତୀୟ ସଙ୍ଗୀତ ଗାନ ଖୁବ୍ ଆକର୍ଷଣୀୟ ହୋଇଥିଲା। ନାଲକୋର ସମୂହ ମହାପ୍ରବନ୍ଧକ ୱାଇ.କେ. ଭାସ୍କର, ଭି.ଏସ୍.ଏସ୍. ଆନନ୍ଦ, ସଞ୍ଜୟ ଗୁପ୍ତା, ପୁରୁଷୋତ୍ତମ ମହନ୍ତ, ସ୍ୱରୂପାନନ୍ଦ ମିଶ୍ର, ପ୍ରଣବ କୁମାର ଦାସ, ଆଶିଷ ସେନାପତି ସମ୍ମାନନୀୟ ଅତିଥି ଭାବେ ଯୋଗଦେଇ ପୁରସ୍କାର ବିତରଣ କରିଥିଲେ। ନାଲକୋ ସୁରକ୍ଷା ପରାମର୍ଶଦାତା ଅବସରପ୍ରାପ୍ତ ବ୍ରିଗେଡିୟର ପି.ଏମ୍. ରଥ, ଦିଲ୍ଲୀ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ସୁଜାତା ପାଣି ଏବଂ ସରସ୍ୱତୀ ବିଦ୍ୟାମନ୍ଦିରର ଭାରପ୍ରାପ୍ତ ଅଧ୍ୟକ୍ଷ ପ୍ରଦୀପ ଜଗତି ନିମନ୍ତ୍ରିତ ଅତିଥି ଭାବେ ଯୋଗ ଦେଇଥିଲେ। ଖୁବ୍ ଉତ୍ସାହପୂର୍ଣ୍ଣ ହୋଇଥିଲା 76ତମ ସାଧାରଣତନ୍ତ୍ର ଦିବସର ପ୍ୟାରେଡ୍ କାର୍ଯ୍ୟକ୍ରମ। ब्यूरो रिपोर्ट, एबी न्यूज।